ହ୍ୟାଲୋ ସାଙ୍ଗମାନେ, ଇଏ ହେଲା ସକାଳର ସୂର୍ଯ୍ୟ ଦେବତାଙ୍କ ପାଇଁ ଭୋଗ ଲାଗି ସାରିଲାଣି। ଦେଖନ୍ତୁ, ଆଜି ତ ସୋମବାର ଦଶମୀ। କାହା କାହା ଘରେ ସକାଳୁ ଭିଡ଼ିଓ ଭୋଗ ଲାଗି ସାରିଲାଣି, ନିହାତି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ମା ଶାରଳା, ନମସ୍କାର, ଶୁଭ ସକାଳ। ମୋର ତ ସବୁ କାମ ସରିଗଲାଣି। ମୋ ଦୁର୍ଭାଗ୍ୟ ଯୋଗୁଁ ମୁଁ ଆଜି କିଛି ବି ଭୋଗ ଦେଇପାରିଲିନି। ହଉ, ବଞ୍ଚିଛି କି ରହିଥିଲେ ଆର ବରଷ ନିହାତି ଭାବରେ କରିବି। ଆଉ ସକାଳୁ ତ ସବୁ ମୋର ଗାଧୁଆ ପାଧୁଆ ସରିଲାଣି। ବାବୁ ତାଙ୍କର ଗଲେ ପୂଜା କରିବାକୁ। ବାବୁ କହିଲେ, ତମେ ତମ ନିତ୍ୟ କାମ ସାର, ତମ ଦେହ ଖରାପ ଯୋଗୁଁ ତମ କାମ ତମେ ସାର, ମୁଁ ଯାଉଛି ପୂଜା କରିଦେବି। ମୁଁ ସେଥିପାଇଁ ଯାହା ଗଲି ଆଗେ ମୋର ଟିକେ ସଜବାଜ ହେବା ପାଇଁ। ଆଗେ ପ୍ରଥମେ ତ ଗଲି, ମୁଁ କହିଲି ଆଗେ ଚାହା ବସେଇ ଦେଇକି ମୋର ଆସେ ସଜବାଜ। ମୋ ଦେହ ଖରାପ ଯୋଗୁଁ ମୁଁ ଆଉ ମୋର ମୁଣ୍ଡ ଜୋର ବିନ୍ଧା ବୁଲଉଛି, ମୁଁ ସେଥିପାଇଁ କିଛି କରିପାରୁନି। ଭାଉଜ ସକାଳୁ ଭୋଗ ଲଗେଇ ଆଣି ଦେଇସାରିଲେଣି। ମିଠା ମିଠି ତ ପ୍ରାୟ କେହି ଖାଇବାକୁ, ଆମେ କେହି ବୋଲିକି ଆମେ ତ ଦୁଇ ପ୍ରାଣୀ ଦୁଇ ପୁଅ, ଆଉ ଆମେ କେହି ଦୁଇ ଜଣ ଏତେ ମିଠା ମିଠି ଖାଉନା, ଛୁଆ ଟିକେ ଖାଆନ୍ତି। ଆଉ ଆପଣମାନେ ଭାବିଥିବେ, ଇଏ ଆର କ'ଣ କାମ ଇଏ ଚଲେଇଛି ଗୋଟେ ଫାର୍ସ, ସକାଳ ସବୁବେଳେ କ'ଣ ଏଇଆକୁ ଖାଲି ଦେଖୁଛି। ହଁ ଆଜ୍ଞା, ଏଇ ମୋର ଦୁନିଆ, ଏଇ ମୋର ସବୁକିଛି। ଆଉ ମୁଁ କାହା ଭଳିଆ ତ ବାହାରକୁ ଏତେ ଯାଇ ଆସିପାରେ ନାହିଁ। ଏଇ ମୋର ସବୁକିଛି, ମୁଁ ଏଇଠି ସବୁକିଛି କରେ। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ଭାବରେ ନୂଆ ନୂଆ ଭିଡ଼ିଓ ଚେଷ୍ଟା କରିବି ପକେଇବାକୁ। ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ଏଇସବୁ ଟିକେ ମୋର ନିତିଦିନିଆ କଥା। ଆଉ ଆଗକୁ ମୁଁ ନିହାତି ଭାବରେ ଭଲ କରିବି। ଆଉ ଭାବିଲି ଯାଉଛି ଅବିର ଫବିର ଲଗେଇଦିଏ। ଆପଣମାନେ ଭାବୁଥିବେ, ଅଭିର କ'ଣ କହୁଛି। ନାଇଁ ଆଜ୍ଞା, ମୋର ଜଣେ ଶ୍ୱଶୁରଙ୍କର ନାଁ ସେ ଆର ନାଁଟା, ମୁଁ ସେଥିପାଇଁ ସେଇ ନାଁ ଧରେ ନା। ମୁଁ ବୋଲିକି ନୁହଁ, ମୋର ପରିବାର ଲୋକ କେହି ଧରନ୍ତିନି, ମୋ ଶାଶୁଘର ଲୋକ କେହି ଧରନ୍ତିନି। ଆଉ କ'ଣ କହିବି? ଆଉ ଆପଣମାନେ ବି ଜାଣିଥିବେ, ବଡ଼ ବଡ଼ୁଆମାନଙ୍କର ନାଁ କେହି ଧରନ୍ତିନି, ମୁଁ ବା କେମିତି ଧରିବି? ମୋର ତ ସଜବାଜ ପୁରା ଫାଇନାଲି ସରିଗଲା। ଦେଖନ୍ତୁ, ଇଏ ମୋର ଲୁକ୍, ମୋ ଲୁକ୍ ପୁରା ସଜବାଜ ସରିଲା। ବାବୁ ତ ପୂଜା ଚଲେଇଛନ୍ତି ଚଲେଇଛନ୍ତି। ବାବୁ କହିଥିଲେ, ତମେ ଯାଅ, ତମେ କାମ କର, ମୁଁ ଛୁଆଙ୍କ ପାଇଁ ଜଳଖିଆ ନେଇ ଆସିବି। ବାବୁ ତ ପୂଜା କରିବାରେ ବ୍ୟସ୍ତ। ଆଉ କାହାର ଏ ପୂଜା ନନାରେ ଦରକାର, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏ ନନାଙ୍କୁ ଆପଣମାନଙ୍କ ଘରକୁ ପୂଜା କରିବାକୁ ପଠେଇଦେବି। ଆଉ ସତରେ ଭାବିବନି ମୁଁ ଗେଲରେ ଥଟ୍ଟାରେ କହୁଛି। ମୋ ପୁଅ ଆସି ଦୌଡ଼ି ଆସି କହୁଛି, ମାମା, ତୁ ତମେ କ'ଣ ଆଜି ମୁଁ ଆମର ଭୋଗ କରିନ? ମୁଁ କହିଲି, ହଁ, ତୁ କେତେ ଭୋଗ ଖାଇବୁ କହ, ମୁଁ ତୋତେ କେତେ ଭୋଗ ଦେବି? ମୁଁ ତ ଭୋଗ ଆଣିକି ଦେଖିଲା ବେଳକୁ ଦେଖିକି ଭୋଗ ତାଟିଆ ଖୁସି, ଏତେ ଭୋଗ ସକାଳୁ କରିସାରିଲୁଣି, ତମେ କ'ଣ ଗାଧେଇ ସାରିଲୁଣି? ମୁଁ କହିଲି, ତୁ ତ ଖାଇବା କଥା ଖା, ମୁଁ ସବୁ ଭୋଗ କରିସାରିଲିଣି। ଭୋଗ ତାଟିଆ ତ ଦେଖିକି ସେ ପୁରା ଖୁସି। ତାପରେ ଗଲା ବ୍ରସ୍ କରିବା ପାଇଁ। ଦୁଇ ପୁଅ ଯାକ ବ୍ରସ୍ କରିବାକୁ ଗଲେ। ଦାନ୍ତ ପତ୍ର ଘଷି ଘାସି ଆସି କହିଲେ, ଆମେ ଭୋଗ ଖାଇବୁ। ବାବୁ ତାଙ୍କର ଜଳଖିଆ ଆଣିବାକୁ ଯିବେ ବୋଲି ଏତେବେଳ ହେଲାଣି ଯାଇନାହାନ୍ତି। ମୁଁ ଏଠି ମୋର ବସିକି ଭାବୁଛି, କେତେବେଳେ ବାବୁ ଯିବେ? ମୁଁ ତାଙ୍କୁ କହିଲି, ଟିକେ ଜଲ୍ଦି ଯାଅ, ଜଲ୍ଦି ଯାଅ। ବାବୁ କହିଲେ, କ'ଣ ତୋ ଭଳିଆ ମୁଁ ଖାଲି ଠାକୁରଙ୍କୁ ଭୋଗ ଥୋଇ ଦେଇକି ଯିବି, ପୁଣି ସବୁ ପୂଜା କରିକି ଯିବି? ମୋତେ ତ ଜୋର ଶୀତ କଲା, ମୁଁ ଟିକେ ଖରାରେ ବସିବାକୁ ପଳେଇଲି। ବାବୁ ତାଙ୍କର ଦେଖ ଯାଇ ଜଳଖିଆ ନେଇ ଆସିଲେଣି। ଜଳଖିଆ ତାଙ୍କର ଆଣିକି ମୋତେ ଦେଲେ। ମୁଁ ଛୁଆଙ୍କୁ ଜଳଖିଆ ବାଢ଼ିକି ଦେଲି, ସେ ତାଙ୍କର ଖାଉଛନ୍ତି। ବଡ଼ ପୁଅ ଜିଦି କରିଥିଲା, ମୁଁ ଦହିବରା ଖାଇବି, ମୁଁ ତ ଆଜି କିଛି ବାହାର ଜିନିଷ ଖାଇବିନି, କାରଣ ଆଜି ଦଶମୀ ଯୋଗୁଁ ମୁଁ ପିଆଜ ରସୁଣ ବାହାର ଜିନିଷ ଖାଇବିନି। ପିଲାଙ୍କୁ ବାଢ଼ିଦେଲି, ପିଲା ତାଙ୍କର ଜଳଖିଆ ଖାଉଛନ୍ତି। ସାନ ପୁଅ ଦେଖ କେମିତି ବସିଛି। କହିଲି, ଟିକେ ବାଗେଇକି ବସିକି ଖା। ସିଏ କହୁଛି, ମୁଁ ମୋର ଏମିତି ବସିକି ଖାଇବି। ମୁଁ କହିଲି, ହଉ, ତୋର ଇଚ୍ଛା, ତୁ କେମିତି ବସିକି ଖାଉଛୁ ଖା। ମୋତେ ତ ଶୀତ କଲା, ମୁଁ ଟିକେ ବାହାରକୁ ପଳେଇଲି ଖରାରେ ବସିବାକୁ। ଆଉ କ'ଣ କହିବି? ଭାଉଜ ସେଠି ଆସିକି କହୁଛନ୍ତି, ଆଜି କିଛି ରୋଷେଇ କରିବନି? ଦେଖ, ସିଏ ମୁଁ ତାଙ୍କର ଏତିକି ତ ଖାଇଥାଏ, ଶୀଘ୍ର ନହେଲେ ମୋ ଶୀଘ୍ର ପେଟ ସବୁ ଫାଟିଯିବ। କାମ ମୁଁ ଆଜି ସାରି ଫାଳେ ଫାଳେ ଖାଇଦିଏ। କରିସାରିଲେଣି। ସକାଳ ଭୋଗ ଦେଇସାରି 12ଟା ବେଳର ଭୋଗ ପ୍ରସ୍ତୁତି କରିସାରିଲେଣି, ଭାତ କାରଣ ଆଜି ତରକାରୀ ଏକାଦଶୀ ଯାହାର ପଡ଼ୁଛି ଯୋଉ ବୋଲି ଜିନିଷ ବଢା 12ଟା ହବା କଥା ସାରି ହବ ଆଜି ଆଉ। 10ଟାରେ ପୂଜା କରିବେ, କାରଣ ଏକାଦଶୀ ପଡ଼ିଯାଉଛି ବୋଲି ଶୀଘ୍ର ଶୀଘ୍ର କରିବେ। ଏଇଠି ଭାଉଜ ପପୁନି ମନା ହେରିକା ଅଛନ୍ତି, କରୁଛନ୍ତି, ସବୁ କିଛି ଖାଇକି ରୋଷେଇ ଧୂଆଁ କରିବନି। କରିଦେବେ, ବ୍ୟସ୍ତ ସେଥିପାଇଁ କାହିଁକି, ମୁଁ ଅପେକ୍ଷା କହିଲି, କର। ହଉ ଠିକ୍ ଅଛି, ଆଜି ଆଉ କାହିଁକି ରୋଷେଇ କରିବି? ମାଗଣା ମିଳୁଛି ଯେତେବେଳେ, ଚାଲ ଖାଇବା। ଆମେ ବାପ ପୁଅ ମା ଛୁଆ ଚାରିଜଣ ଆମେ ପଳେଇଲେ ତାଙ୍କ ଘରକୁ ଖାଇବାକୁ। ଯାଇନୁ ତ, ଆମେ ଯିବୁ। ବାବୁ ତାଙ୍କର ଦୋକାନ ଯାଇଛନ୍ତି। ଆଉ କ'ଣ କହିବି? ଅପେକ୍ଷା କରି କରିକା ଏତେବେଳ ହେଲାଣି। ବାବୁକୁ ଭାଉଜ କହୁଛନ୍ତି, ଆସ ତମେ ଖାଇଦେବ। ମୁଁ କହିଲି, ମୁଁ କେଉଁଦିନ ଆଗେ ଖାଏ ତମେ ଜାଣିନ। ନା ନା, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି। ତମେ ତ ତମ ସ୍ୱାମୀ ନ ଖାଇଲେ ତମେ ଖାଅ ନା, ଆଉ ଆଜି କେମିତି ଖାଇବ? ମୁଁ କହିଲି, ଠିକ୍ ଜାଣିଛ, ସ୍ୱାମୀ ଯେହେତୁ ଖାଇନାହାନ୍ତି ମୁଁ କେମିତି ଖାଇବି? ଏଇଟା କ'ଣ ଠିକ୍ କଥା କି? ମୁଁ ଆଜି ବୋଲିକି ନୁହଁ, ମୁଁ କେଉଁଦିନ ବି ସ୍ୱାମୀ ନ ଖାଇଲା ଯାଏଁ ମୁଁ ଖାଏ ନା। ଆଉ କ'ଣ କହିବି? ଏଇ ବାହାରେ ବୁଲୁଛି, ବାବୁ ଆମର କେତେବେଳେ ଆସିବେ ଅପେକ୍ଷା କରି କରିକା। ବାବୁ ତାଙ୍କର ଆସିକି ଖାଇ ପିଇ ପଳେଇଲେ। ମୁଁ ପୁଣି ଏଇ ବାହାରେ ବସିଲି। ପିଲାମାନେ ଖେଳୁଛନ୍ତି। ମୁଁ ପିଲାଙ୍କୁ କହୁଛି, ଆସ ତମେ ଶୋଇପଡ଼ିବ। ପିଲା କହୁଛନ୍ତି, ନା ନା, ତମେ ଯାଅ ଶୋଇବ, ଆମେ ଏଇ ଦୁଆରେ ଖେଳୁଛୁ। ପିଲାମାନେ ଯେତେବେଳେ ଖେଳିବେ ବାହାରେ, ମୁଁ ତାଙ୍କୁ ଛାଡ଼ିକି କେମିତି ଶୋଇବି? ଛୋଟ ଛୋଟ ପିଲା ଯେହେତୁ, ଆଉ ସିଏ ଆଗରେ ଖେଳୁଛନ୍ତି। ମୁଁ ବୁଲିବାଲି ଏଇ ବିଲ କତିକି ପଳେଇ ଆଇଲି। ବିଲ କତିରେ ଆସିକି ବୁଲିଲି, ପିଲାମାନେ ଖେଳୁଛନ୍ତି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ କି ଭଲ ଲାଗୁନଥିବ, ମୁଁ ସେଟା କହିପାରିବି। ମୋ ଭିଡ଼ିଓ, ମୋ ପେଜ୍କୁ ନିହାତି ଲାଇକ୍, ଫଲୋ, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ଆଗେଇବି। ଆଉ କ'ଣ କହିବି? ମୋ ପେଜ୍କୁ ଆପଣମାନେ ଫଲୋ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ନମସ୍କାର। ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଟାଟା।